ଆପଣ ବନ୍ୟଜନ୍ତୁଙ୍କୁ ଭଲ ପାଆନ୍ତି ଏବଂ ବିଦେଶୀ ପ୍ରାଣୀଙ୍କ ଭିଡ଼ିଓ ଦେଖି ଉପଭୋଗ କରନ୍ତି। ଏକ କଳା ପାନ୍ଥର ଏବଂ ଚିତାବାଘ ଏକାଠି ଚାଲିବାର ଏକ ଆକର୍ଷଣୀୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓ ସାରା ବିଶ୍ୱରେ ବନ୍ୟଜନ୍ତୁ ଉତ୍ସାହୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୋସିଆଲ ମିଡ଼ିଆରେ ଦୁଇଟି ଚମତ୍କାର ପ୍ରାଣୀଙ୍କୁ ପାର୍ଶ୍ୱରେ ଚାଲୁଥିବାର ଦେଖାଯାଇଛି। ସେମାନଙ୍କର ଚମତ୍କାର କଳା ଏବଂ ଦାଗଯୁକ୍ତ କୋଟ୍ ପରସ୍ପରକୁ ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ କରୁଛି। ସେମାନଙ୍କୁ ସିଧାସଳଖ କ୍ୟାମେରା ଲେନ୍ସକୁ ଦେଖୁଥିବା କ୍ୟାପ୍ଚର କରାଯାଇଛି, ଯାହା ଏକ ସରପ୍ରାଇଜ୍ ମୁହୂର୍ତ୍ତ। ପାନ୍ଥର ଏବଂ ଚିତାବାଘ ଉଭୟ ବଡ଼ ବିଲେଇ ପରିବାରର ସଦସ୍ୟ। ବାସ୍ତବରେ ଚିତାବାଘର ଏକ ମେଲାନିଷ୍ଟିକ୍ ରଙ୍ଗ ପ୍ରକାର ଏବଂ ଏସିଆ, ଆଫ୍ରିକା ଏବଂ ଆମେରିକାର କିଛି ଅଂଶରେ ଏହା ମିଳିପାରେ। ସେମାନେ ପ୍ରାୟତଃ ପୂର୍ଣ୍ଣ ରହସ୍ୟ ଏବଂ ଶକ୍ତି ସହିତ ଜଡ଼ିତ ଅଟନ୍ତି ଏବଂ ସେମାନଙ୍କର କଳା ପୋଷାକ ସେମାନଙ୍କୁ ଛାଇରେ ମିଶ୍ରଣ କରିବାକୁ ଦେଇଥାଏ ଏବଂ ଶିକାର ଦ୍ୱାରା ଚିହ୍ନଟ ହୋଇନଥାଏ। ଅନ୍ୟପଟେ ଚିତାବାଘ ସେମାନଙ୍କର ଚତୁରତା ବୃଦ୍ଧି ପାଇଁ ଜଣାଶୁଣା। ସେମାନେ ସେମାନଙ୍କର ସୁନ୍ଦର କୋଟ୍ ପାଇଁ ପ୍ରାୟତଃ ଶିକାରୀମାନଙ୍କ ଦ୍ୱାରା ଟାର୍ଗେଟ୍ କରନ୍ତି, ଯେଉଁଥିରେ ସ୍ୱତନ୍ତ୍ର ଦାଗ ଥାଏ ଯାହା ସେମାନଙ୍କୁ ନିଜ ଆଖପାଖରେ ମିଶ୍ରଣ କରିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।